ଆମେ ବିଜେଡି ସରକାରଙ୍କୁ ଭୋଟ ଦେଇଥିଲୁ ହାଡ଼ଭଙ୍ଗା ଶୀତରେ ବାହାରେ ବୁଲିବାକୁ। ହଁ ଆଜ୍ଞା, କଥାଟି ନିରାଟ ସତ୍ୟ, ଯାହାର ଜ୍ୱଳନ୍ତ ହୃଦୟର ଦୃଶ୍ୟ ଥିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକର ଘଟଣା। 80 ବର୍ଷର ବୁଢ଼ୀ ମାଟି ଉପରେ କାନ୍ଦି କାନ୍ଦି ଅଧୀର ହୋଇ ପଡୁଛନ୍ତି। ଏ ଘଟଣାଟି ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଷଠି ବାଙ୍କୁଡ଼ା ଗାଁର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘରେ ସାଇତି ରଖିଥିବା ଆସବାବପତ୍ର କେମିତି ଏଣେ ତେଣେ ପଡ଼ି ରହିଛି। ଚାନ୍ଦବାଲି ତହସିଲଦାର, ଧୁଷୁରୀ ଥାନା ଅଧିକାରିଣୀ, ଧାମନଗର ଥାନା ପୋଲିସ ମାନଙ୍କ ଉପସ୍ଥିତିରେ ବିଚାର ନିଦାରୁଣ ଜେସିବି ଯାନଟି କେମିତି ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଘୁରି ବୁଲୁଛନ୍ତି ପୋଲିସ ଫୋର୍ସ, ଏପଟେ ବାସହରା ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଗ୍ରାମବାସୀ। କିନ୍ତୁ ଚାନ୍ଦବାଲି ତହସିଲଦାର ସୂଚନା ଦେଇଛନ୍ତି, ଆମ୍ଭକୁ ଉଚ୍ଚ ନ୍ୟାୟାଳୟରୁ ଆଦେଶ ମିଳିଛି। ଏପଟେ ପ୍ରତିକ୍ରିୟାରେ ଗ୍ରାମବାସୀମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ବାକି ରହିଲା 24 ବର୍ଷର ଶାସନ କରୁଥିବା ନବୀନ ସରକାର, ଷଠି ବାଙ୍କୁଡ଼ା ଗ୍ରାମବାସୀଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ତା ଦେଖିବା ପାଇଁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।